ବାଣ୍ଟିଥାନ୍ତା ଆଉ। ପୁଅ, ତୁ ତ ବାପା କଥା ଶୁଣ, ମୋ କଥା ଶୁଣୁ। ଆଜିକାଲିକା ଝିଅମାନଙ୍କୁ ତୁ ଜମା ବି ଜାଣିପାରିବୁନି। ତୁ ଝିଅ ଦେଖି ଯାଉଛୁ ମାନେ ସେ ଟୋକି ଆଜି ହଳଦୀ ମାଖି ହେଇଥିବ, ମୁଣ୍ଡରେ ସାମ୍ପୁ ଲଗେଇ ଚୁଟିକି ଫର ଫର କରି ଉଡଉଥିବ। ତୁ କିଛି ବୁଝିପାରିବୁନି। ବୋଉ, ତାହେଲେ ଝିଅର କୋଉଠିକି ଦେଖିବି ଯେ? ଓହୋ, ତୁ ଝିଅର ପାଦ ଦେଖିବୁ। କାଇଁ କହୁନ ତା ଗୋଛି ଦେଖିକି ଆଣିବ? ଛି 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 ଛି, ଯୋଉ ଭଳିଆ ମାକୁ ସେଇ ଭଳିଆ ପୁଅ, ଛି। ସେ ଝିଅ ତା ଦେହରେ ସବୁ ଜାଗାରେ ପାଉଡର ମାରିଥିବ, ହେଲେ ତା ପାଦରେ ନୁହଁ। ତୁ ତା ପାଦ ଦେଖିଲେ ଜାଣିପାରିବୁ ସେ ଗୋରି କି କାଳି କି ସାପେନି। ବାପା, ମୋ ବୋଉକୁ ନିଅ, ମୋ ବୋଉ ଗଲେ ଠିକ ଝିଅ ଦେଖିବ। ଚୁପ୍! ତୁ କହୁଛୁ ମୁଁ କିଛି ଜାଣିପାରୁନି? ତୁମେ ମାନେ ତତେ ଦେଖି ଚାଖି ବାହା ହଉଛ, ଆଉ ବାହା ହେଲା ପରେ ଏତେ କଣ ପାଇଁ ମନ ମାଳିନ, ବିବାହ ବିଚ୍ଛେଦ ହଉଛି ତମର? ହୋ ବାପା, ଏଇଟା ସୋସିଆଲ ମିଡ଼ିଆ ଯୁଗ। ଏଇ ଇନଷ୍ଟା, ଫେସବୁକ୍ ଏସବୁରେ ଗୋଟେ କୁଆଡ଼େ ମାର୍କେଟ ଗଲେ ଫଟୋ 2ଟା ନ ପକେଇଲେ ତମେ ଏ ଯୁଗରେ ଚଳିପାରିବ? ଘରେ ବରଂ ତାଟିଆ